ଆଜ୍ଞା ଦିସ୍ ଇଜ୍ ନଥିଂ ବଟ୍ କ୍ୱାଇଟ୍ ଇନ୍ଡିସିପ୍ଲିନ୍। ସେମାନଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ ଯେ ଲୋକଙ୍କର ପ୍ରୋବ୍ଲେମ୍କୁ ଉପସ୍ଥାପନ କରିବା ପାଇଁ। ଆପଣଙ୍କର କୋଶ୍ଚିନ୍ ଆୱାର ଗୋଟେ ଏମିତି ଏକ ଟପିକ୍ ଯେଉଁଥିରେ ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଅଟେ, କିନ୍ତୁ ଦୁଃଖର ବିଷୟ ସିଏ ଦିନକୁ ଦିନ ଗୃହକୁ ବନ୍ଦ କରିବାକୁ ଲାଗିଛନ୍ତି। ଆପଣମାନେ ଜାଣିଥିବେ ଗୃହ ଚଳାଇବାରେ କେତେ ପଇସା ଖର୍ଚ୍ଚ ହେଉଛି, ଏବଂ ପଇସାଟା କାର ସେମାନେ ବି ଭାବିବା ଦରକାର। ଆଜ୍ଞା, ଜଣେ MLA ହେଇ ଆସୁଛନ୍ତି, ସିଏ କମ୍ ଲୋକ ନୁହଁ। ସେମାନେ ଯଦି ନ ଭାବିପାରିବେ ତାଙ୍କୁ କିଏ ବୁଝାଇ ପାରିବ? ଆଜ୍ଞା, ତାଙ୍କର ଆଡ଼ିଷ୍ଟ ତଦନ୍ତରେ ମତଲବ ନାହିଁ। ତାଙ୍କ ମତଲବ ହେଲା କେମିତି ଆମେ ବଦନାମ କରିବା, କେମିତି ବନ୍ଦ କରିବା, କେମିତି ହାଇଲାଇଟ୍ ହେବା, ଆଉ କିଛି ନୁହଁ। ତଦନ୍ତ ସେମାନଙ୍କର ଯେଉଁ ଦାବି ଥିଲା ସେ ଦାବି ହେଲା। ଆପଣମାନେ ଜାଣିଥିବେ କାଲି ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏଇ ଛାଡ଼ିକିରି ଆପଣ ଏଇଠି ଆଡ଼ଜର୍ଣ୍ଣମେଣ୍ଟ ମୋସନରେ ଭାଗ ନେଇକିରି ସିଧା ଯାଇଛନ୍ତି MKCG ମେଡ଼ିକାଲ କଲେଜ, ଏବଂ ସେଇଟା ସମସ୍ତଙ୍କୁ ଭେଟିକିରି ଆସିଛନ୍ତି, ଏବଂ ଦେନ୍ ଆଣ୍ଡ ଦେୟାର ସେ RDC ଇନକ୍ୱାରି କରିବା ପାଇଁ ଡିକ୍ଲେୟର କରୁଛି। ଇଏ ତାଙ୍କର ଆଜ୍ଞା ଶୁଣ ମତଲବ ନାହିଁ, ଡିସ୍କସନ୍ ପାଇଁ ମତଲବ ନାହିଁ, ସେମାନେ ହାଇଲାଇଟ୍ ହେବା ପାଇଁ ମତଲବ କରୁଛନ୍ତି, ମତଲବ ତାଙ୍କର, ଏବଂ କେମିତି ସରକାରକୁ ଖାଲି କେମିତି ବଦନାମ କରିବୁ ବ୍ୟତୀତ ସିଏ କିଛି ଜାଣନ୍ତିନି। ଆଜ୍ଞା ଆଉ କ'ଣ କହିବି? ଆଜ୍ଞା, ମୁଁ କହିଲି ପରା ଜଣେ ଜାଣିବା ଶୁଣିବା ଲୋକ ହିଁ MLA ହେଉଛି, ଏଇଟା ମନେ ରଖନ୍ତୁ। ଜଣେ ଜାଣିବା ଶୁଣିବା ଯୋଗ୍ୟତା ଥିବା ଲୋକ MLA ହେଉଛନ୍ତି, ଆଉ ଯଦି ସିଏ ଏଇ ପ୍ରକାର କରିବେ ତାହେଲେ କାହାକୁ କହିବା? ଇଟ୍ ଇଜ୍ ଅନଫର୍ଚୁନେଟ୍ ଷ୍ଟେଟ୍ ଅଫ୍ ଆଫେୟାର୍ସ।